ସମସ୍ତଙ୍କୁ ନମସ୍କାର ଶୁଣନ୍ତୁ ମନକର୍ଣ୍ଣ ଦେଇ ଶ୍ରୀରାମ ନବମୀର ସମାଚାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିମୁଣ୍ଡାଠାରେ ମହାସମାରୋହରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସ୍ଥାନୀୟ ରୁଗୁଡ଼ିପାଲି ଗ୍ରାମର ରାମଭକ୍ତ ଶ୍ରୀଯୁକ୍ତ ଲମ୍ବୋଦର କପାଟ ରାମଧୁର ମଧୁର ମୂର୍ଚ୍ଛନା ତଥା ଘଣ୍ଟ ଶଙ୍ଖ ହୁଳହୁଳିର ନାଦ ସୃଷ୍ଟି କରିଥିଲା ଏକ ସତେଜ ଆଧ୍ୟାତ୍ମିକ ମନୋରମ ପରିବେଶ ସମସ୍ତ ଛାତ୍ରଛାତ୍ରୀ ଗୁରୁଜୀ ଗୁରୁମା ରାମଭକ୍ତିରେ ହୋଇପଡ଼ିଥିଲେ ଆତ୍ମବିଭୋର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କପାଟ ମହୋଦୟ ଦୀପ ପ୍ରଜ୍ୱଳନ ପୂର୍ବକ ଭଗବାନ ରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରି ସମସ୍ତଙ୍କର ଶୁଭ ମନାସି ଥିଲେ ସମସ୍ତ ଛାତ୍ରଛାତ୍ରୀ ଭକ୍ତିଭାବାପନ୍ନ ହୋଇ ଶୃଙ୍ଖଳିତ ଭାବରେ ଅଂଶଗ୍ରହଣ କରିଥିଲେ ସରସ୍ୱତୀ ବନ୍ଦନାରେ ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଛାତ୍ରଛାତ୍ରୀମାନେ ଶ୍ରୀରାମ ନବମୀ ଉତ୍ସବ ଉପଲକ୍ଷେ ନିଜ ନିଜର ବକ୍ତବ୍ୟ ରଖିଥିଲେ ବିଦ୍ୟାଳୟର ଗୁରୁଜୀ ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନ ଶ୍ରୀରାମଚନ୍ଦ୍ରଙ୍କର ଜୀବନୀ ଉପରେ ସଙ୍ଗୀତ ପରିବେଷଣ ପୂର୍ବକ ନିଜର ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ ଠିକ୍ ସେହିପରି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ବିଶ୍ୱାଳ ଗୁରୁଜୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସାହସିକତା ସମ୍ପର୍କରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲମ୍ବୋଦର କପାଟ ମହୋଦୟ ଶ୍ରୀରାମ ନବମୀର ମହାତ୍ମ୍ୟ ବିଷୟରେ ମାର୍ଗଦର୍ଶନ କରିବା ପୂର୍ବକ ମଝିରେ ମଝିରେ ଶ୍ରୀରାମଚନ୍ଦ୍ରଙ୍କର ବିଭିନ୍ନ ଘଟଣାବଳୀ ଉପରେ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରି ପରିବେଶକୁ ସରସ ସୁନ୍ଦର ଚିତ୍ତାକର୍ଷକ ତଥା ଆକର୍ଷଣୀୟ କରିଥିଲେ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଭୋଇ ଗୁରୁଜୀ ଏବଂ ଶ୍ରୀଯୁକ୍ତ ତରୁଣୀସେନ ପାଣ୍ଡେ ଗୁରୁଜୀ ଚତୁର୍ଥ ଶ୍ରେଣୀର ଛାତ୍ର ଶ୍ରୀମାନ ରିୟାନ ସାହୁଙ୍କର ଶୁଭ ଜନ୍ମଦିନକୁ ମଧ୍ୟ ପାଳନ କରାଯାଇଥିଲା ଶିଶୁ ଭାଇ ଭଉଣୀମାନେ ଶ୍ରୀରାମଚନ୍ଦ୍ର ସୀତା ହନୁମାନ ଆଦି ବେଶରେ ନିଜକୁ ସଜ୍ଜିତ କରିଥିଲେ ମୁଖ୍ୟ ଅତିଥି ଓ ପ୍ରଧାନାଚାର୍ଯ୍ୟଙ୍କ ଠାରୁ ସେମାନେ ପ୍ରୋତ୍ସାହନ ସ୍ୱରୂପ ପୁରସ୍କାର ଗ୍ରହଣ କରିଥିଲେ ଶ୍ରୀମତୀ ରୀତାଞ୍ଜଳି ପ୍ରଧାନ ଗୁରୁମା କାର୍ଯ୍ୟକ୍ରମକୁ ଆମୂଳଚୂଳ ଚମତ୍କାର ଶବ୍ଦ ସଂଯୋଜନାରେ ସଂଯୋଜିତ କରି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶେଷରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଡ଼ତ୍ୟା ଗୁରୁଜୀ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଯବନିକା ଟାଣିଥିଲେ ସମସ୍ତ ଗୁରୁଜୀ ଗୁରୁମା ସେବକ ସେବିକା ପରିଚାଳନା ସମିତି ତଥା ଛାତ୍ରଛାତ୍ରୀମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା ଏତିକିରେ ଶେଷ ହେଲା ଆଜିର ସମାଚାର ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜୟ ଶ୍ରୀରାମ